ହୀରାକୁଦ ଡ୍ୟାମ୍ ନାମ ପଛର ରହସ୍ୟ କଣ ସତରେ ସେଠାରେ ଆଜି ବି ରହିଛି ହୀରା। 1946 ମାର୍ଚ୍ଚ 15 ତାରିଖରେ ସମ୍ବଲପୁର ଠାରେ ସାର୍ ହାଥରନ୍ ଲିସ୍‌ଙ୍କ ଅନୁମୋଦନ କ୍ରମେ ହୀରାକୁଦ ଡ୍ୟାମ୍‌ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। 1953 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ପୁରା ହୋଇଥିଲା। ଏହି ନଦୀବନ୍ଧ ଏସିଆର ଦୀର୍ଘତମ ନଦୀବନ୍ଧ ଅଟେ। ତେବେ ହୀରାକୁଦ ନଦୀବନ୍ଧ ନାମକରଣ କରାଯିବା ପଛରେ ମଧ୍ୟରେ ଏକ କାରଣ ଲୁଚି ରହିଛି। ତେବେ ଆଜି ଆମେ ଆପଣଙ୍କୁ ହୀରାକୁଦ ଡ୍ୟାମ୍‌ର ଲୁଚି ରହିଥିବା ଏକ ରହସ୍ୟର ଖୁଲାସା କରିବା ପାଇଁ ଯାଉଛୁ। ସମ୍ବଲପୁର ଠାରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହେବା ପୂର୍ବରୁ ସେଠାକାର ନଦୀରେ ହୀରା ମିଳୁଥିଲା। ସେଠାରେ ରହୁଥିବା ଝର ସମ୍ପ୍ରଦାୟର ଲୋକେ ସେହି ନଦୀରୁ ପାଣି ବହୁ ସହଜରେ ହୀରା ପାଇ ଯାଉଥିଲେ, ଯେଉଁ କାରଣରୁ ଏହି ସ୍ଥାନର ନାମ ହୀରାକୁଦ ରଖାଯାଇଥିଲା। ସମ୍ବଲପୁରର ଉତ୍ତରକୁ 10 କିଲୋମିଟର ପରେ ମହାନଦୀ ପଠାରେ ଏକ ଦ୍ୱୀପ ରହିଥିଲା। ଗ୍ରୀଷ୍ମ ଓ ଶୀତ ଋତୁରେ ଇବ୍ ନଦୀର ପାଣିରେ ହୀରା ପଥର ଭାସି ଏହି ଦ୍ୱୀପ ପାଖରେ ଜମି ରହୁଥିଲା। ତେବେ ସେହି ହୀରା ପଥର ଗୁଡ଼ିକ ନଦୀ ପାଣିରେ ଭାସି ଆସିବା କାରଣରୁ ଝର ସମ୍ପ୍ରଦାୟର ଲୋକେ ଏହାକୁ ସଂଗ୍ରହ କରି ନେଇ ଯାଉଥିଲେ। ଏହି ଖବର ଉପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବା ପରେ ହୀରାକୁଦରେ ଡ୍ୟାମ୍ ନିର୍ମାଣ କରାଯିବାର ବୈଠକ ବସାଯାଇଥିଲା। ଏହାପରେ ସମ୍ବଲପୁର ଠାରେ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ମଧ୍ୟ ହୀରାକୁଦ ନଦୀବନ୍ଧର ତଳିଆ ଅଞ୍ଚଳରେ ହୀରା ପଥର ଗଚ୍ଛିତ ରହିଥିବା ଜଣାଯାଏ। ତେବେ ହୀରାକୁଦରେ ହୀରା ମିଳୁଥିବା ସୁରାଗ ପାଇବା ପରେ ଅନେକ ବିଦେଶୀ ରାଜ୍ୟ ହୀରାକୁଦ ବନ୍ଧକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ହେଲେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ କୃପାରୁ ବିଦେଶୀ ଶତ୍ରୁ ରାଜ୍ୟର କବଳରୁ ସେହି ସ୍ଥାନ ରକ୍ଷା ହୋଇ ଆସିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।